ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆରବ ସାଗରରେ ବୋଇତ ବନ୍ଦାଣ ପାଳନ କରି ଆମେ ଅତ୍ୟନ୍ତ ଆନନ୍ଦିତ। ଆମ ଓଡ଼ିଆ ଭାଇ ଓ ଭଉଣୀମାନେ ବହୁତ ଉତ୍ସାହ ସହିତ ପୁରା ନୀତିରୀତି ସହିତ ବହୁତ ସୁନ୍ଦର ଭାବରେ ବୋଇତ ବନ୍ଦାଣ ଉତ୍ସବ ପାଳନ କଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ସବୁ ଓଡ଼ିଆ ଭାଇ ଭଉଣୀମାନେ ବେହରିନରେ ଏଠି ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛୁ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଅରୁଣ ଭାଇନାଙ୍କ ତତ୍ତ୍ୱାବଧାନରେ ବହୁତ ସୁରୁଖୁରୁରେ ଆମେ ଏଇ ଉତ୍ସବ ପାଳନ କରୁଛୁ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଇତିହାସକୁ ପୁନରାବୃତ୍ତି କରି ଆମେ ବହୁତ ଆନନ୍ଦ ଉଲ୍ଲାସ ସହକାରେ ଆମର ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଛୁ। ତା ପାଇଁ ସମସ୍ତ ଓଡ଼ିଆ ବାସିନ୍ଦା ବାହାରିନରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ଆମର ଓଡ଼ିଶାର ଗୌରବ ଆମର ଇତିହାସକୁ ମନେ ପକାଇ ସଦୌପମାନଙ୍କୁ ମନେ ପକାଇ ଆଜି ଆରବ ସାଗରରେ ଆମେ ବୋଇତ ବନ୍ଦାଣ କରିଅଛୁ। ଆଉ ସମସ୍ତ ଓଡ଼ିଶାର ଭାଇ ଭଉଣୀ ଏଠି ସମସ୍ତେ ହସ ଖୁସି ସହିତ ଏଠି ବୋଇତ ବନ୍ଦାଣ କରିଅଛନ୍ତି। ସେଥିପାଇଁ ଆମେ ସମସ୍ତେ ପ୍ରଦର୍ଶନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଅଛୁ। କାର୍ତ୍ତିକ ମାସ ହେଉଛି ଗୋଟେ ଧର୍ମ ମାସ, ଏଥିରେ ପୁରା ମାସ ଆମେ ଧର୍ମ କାର୍ଯ୍ୟ କରିଥାଉ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ଏଇଠି ଆସିକି ବୋଇତ ବନ୍ଦାଣ କଲୁ। ଆମର ଯେଉଁ ପୁରୁଣା ସାଧବମାନେ ଯାଉଥିଲେ ତାଙ୍କ ଦିନକୁ ମନେ ପକାଇକି ଏଇଠି ବୋଇତ ବନ୍ଦାଣ ବିଦେଶ ମାଟିରେ ପୁରା ରୀତିନୀତି ନିୟମ ସାଙ୍ଗରେ କଲୁ ସମସ୍ତେ ମିଶିକି। ବହୁତ ଆନନ୍ଦ ଲାଗିଲା ସକାଳୁ ଉଠି ଭୋରୁ ଆସି ସୂର୍ଯ୍ୟଙ୍କୁ ଅର୍ଘ୍ୟ ମଧ୍ୟ ଦେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏବେ ବାହାରେ ଆସିଛି ଆଉ ପ୍ରଥମ ଥର ଏଇଠି ବୋଇତ ବନ୍ଦାଣ ଏମିତି ବହୁତ ଖୁସିରେ ସମସ୍ତେ ମିଶିକି ଏଇଠି ସମସ୍ତେ ଓଡ଼ିଆମାନେ ଆମେ ପାଳନ କରୁଛୁ। ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆମେ କିଙ୍ଗଡମ୍ ଅଫ୍ ବାହାରିନରେ ବୋଇତ ବନ୍ଦାଣ କରି ବହୁତ ଖୁସି।